ନୃସିଂହ ଚନାଗନାଶଂ ତଂ ବନ୍ଦେ ନରକାନ୍ତକ। ବାପା ମାନେ କଥା ଥିଲା ଆମର ଦ୍ୱାପର ଯୁଗର କିଏ ଏମିତି ଜଣେ ଭକ୍ତ ପ୍ରଭୁଙ୍କୁ ବର ମାଗିଲା ଯାହାଦ୍ୱାରା କି କେଉଁଠି ନା କେତେବେଳେ କେଉଁ ଅବସ୍ଥାରେ ମଧ୍ୟ ମାଗିନାହାନ୍ତି। କଥା ଆମର ଥିଲା ଚାଲିଥିଲା। କିନ୍ତୁ ଆମେ ଚାହିଁଲେ ଯୋଉ ପିତାମହ ଭୀଷ୍ମକୁ ଅମର ବରଟା କିଏ ଦେଇଥିଲା? ବ୍ରହ୍ମା ଦେଇଥିଲେ? ନାଇଁ। ବିଷ୍ଣୁ ଦେଇଥିଲେ? ନାଇଁ। ଦେବଦେବ ମହାଦେବ ଦେଇଥିଲେ? ନାଇଁ। ଅମର ବରଟା ଦେଇଥିଲା ତାଙ୍କର ବାପା ମା। କଥା ଥିଲା ଆମର ଚାଲିଥିଲା। କଳି ଯୁଗରେ ଅମର ବର ଦେଇପାରୁଥିବା ବାପା ମା ଆଜି ବି ମଧ୍ୟ ଗଣ୍ଡେ ଖାଇବା ପାଇଁ ପାଉନାହାନ୍ତି। ଏ ବାପା ମାନେ ହାତ ଯୋଡି ଦେଉଛି ନା ମୁଁ। ଯୋଉ ବାପା ମା ସିଏ ହଉଛନ୍ତି ଯେନ୍ତା ଦେବତା। କଥା ନାହିଁ ଯେନ୍ତା ଦେବତା ମାଗୁଛି ତାକୁ କିଛି ଦେଉନୁ। କେଉଁ ଦିଅ ପୂଜା କରୁଛୁ ଘଣ୍ଟି ଘଣ୍ଟା ବଜାଇ। ଯେନ୍ତା ଦେବତା ପୂଜିଲେ ସିନା ବୈକୁଣ୍ଠ ଯିବୁ। ଏ କାଷ୍ଟ ପାଷାଣକୁ ପୂଜିଲେ ତୁ କି ମୁକ୍ତି ପାଇବୁ। ବାପା ସିଏ ହଉଛନ୍ତି ଯେନ୍ତା ଦେବତା। ଆମେ ବାପାକୁ ଦବାନି ଗଣ୍ଡେ ଖାଇବା ପାଇଁ। ପୁରୀ ଶ୍ରୀକ୍ଷେତ୍ରକୁ ଯିବା। ଏ ବାପା ମାନେ ଜଗନ୍ନାଥ ଧାମରେ ପହଞ୍ଚିବା। ଆମେ କଣ କରିବା? 100 ପଣ୍ଡାକୁ ଆମେ ଦବା ଖାଇବା ପାଇଁ। ହେଇଯିବ ପୁଣ୍ୟ? ହବନି। ମାକୁ ଚାପୁଡା ପକେଇବା ଯିବା ତାରିଣୀଙ୍କ ପାଖରେ 108 ନଡିଆ ବିକିବ ବାପ ହେଇଛି ପୁଣ୍ୟ ହେଇଯିବ? କେବେ ହବନି। ଯିଏ ମାର ନୁହେଁ ସେ କାହାର ନୁହେଁ। ଯିଏ ବାପାର ନୁହେଁ ସେ ସଂସାରର ନୁହେଁ। କେହି ନୁହନ୍ତି ନା। କିନ୍ତୁ ମୋର କହିବାର ଅର୍ଥ ବାପା ମା ହେଉଛନ୍ତି ଜଗନ୍ତି ଦେବତା। କବି ଲେଖିନାହାନ୍ତି? କଣ ଲେଖିଛନ୍ତି ରେ ବାପା? ଆରେ ପିତା ମାତା ଠାରୁ ବଡ ଦେବତା କେ ये सरगराई जे नहीं। बापा माँ ठू ये दुनिया रे बड़ देवता कि मत आइबेनी। कथा थिला मोर पितामह भीष्म शोइछंती। हमकु गोटे स्वर बाजिला पर अमृत प्राण को चली जाउछि। किंतु पितामह भीष्म सह सह स्वर मन पर शोइथांती। अमर बटा कि देथिला बापा? अमर बटा तांको बापा एवं तांको मां देथिले। अमर बटाକୁ ପାଇଛନ୍ତି ପିତାମହ ଶୋଇଛନ୍ତି। ଭଗବାନ କୃଷ୍ଣ ଡାକିଲେ ପାଣ୍ଡବ 5 ଜଣ। ଏଇ ଆମରି ହାତରେ ମଧ୍ୟ ଅଛନ୍ତି 5 ଜଣ। କିଏ? ଧର୍ମରାଜ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ। ଏ ଭଗବାନ କୃଷ୍ଣ ପାଣ୍ଡବ 5 ଜଣଙ୍କୁ ଡାକିଲେ ଆସ ଯିବା। ଆଜି ଶେଷ ଦିନ ପିତାମହ ଆସ ଯିବା। ପିତାମହଙ୍କର ପାଦ ତଳୁ ଟିକେ ଆଣିବା ପାଦ ଧରି ଆଣି କିଛି ପିତାମହଙ୍କୁ କହିବା କିଛି ଆମକୁ ଶିକ୍ଷା ଦେବେ। ଚାଲ। ଭଗବାନ କୃଷ୍ଣ ପାଣ୍ଡବ 5 ଭାଇଙ୍କୁ ଧରି ପହଞ୍ଚିଲେ କାହା ପାଖରେ? ପିତାମହ ଭୀଷ୍ମ ଶୋଇଛନ୍ତି। ପିତାମହ ଭୀଷ୍ମଙ୍କ ପାଖରେ ଏ ବାପା ମାନେ ଜଣ ଜଣ କରିକି ଯାଉଛନ୍ତି। ତାଙ୍କ ପାଦ ଧରି କେମିତି ପ୍ରଣାମ ପ୍ରଣାମ ପିତାମହ ପ୍ରଣାମ ଜଣ ଧରିକି ଦଉଥାନ୍ତି। ପିତାମହ ଜରାଜୀର୍ଣ୍ଣ ଶରୀର ପରି ଶୋଇଥାନ୍ତି। ଧୀର କଣ୍ଠରେ କହିଲେ ଦେଖିଦେଲେ ଭଗବାନ କୃଷ୍ଣ ଅଛନ୍ତି। ପିତାମହ କହିଲେ ହେ କୃଷ୍ଣ ହେ କେଶବ ତମେ କେଡ଼େ ଦୟାଳୁ। ଭଗବାନ କୃଷ୍ଣ କହୁଛନ୍ତି କାହିଁ ମୁଁ ତ ତୁମକୁ ଦୟା କେବେ କରିବେ? କୌଣସି ଦିନ କରିବେ? ଏଇଠି କହିଲେ ପିତାମହ ହେଲେ କେଶବ ଯେତେବେଳେ ମହାଭାରତ ଯୁଦ୍ଧରେ ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ ଯେତେବେଳେ ମତେ ସେନାପତି ଦାୟିତ୍ୱ ଦେଲା ମୋ କାନରେ ବାଜିଲା ଗୋଟେ କଥା କଣ ଯେ ମହାଭାରତ ଯୁଦ୍ଧରେ ଭଗବାନ କୃଷ୍ଣ ନିୟମ କରିଛନ୍ତି ମୁଁ ଅସ୍ତ୍ର ଧରିବି ନାହିଁ। ଠିକ କିନ୍ତୁ ମୁଁ ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନଙ୍କ ପାଖରେ ନିୟମ କରିଥିଲି ଏଇ ମହାଭାରତ ଯୁଦ୍ଧରେ କୃଷ୍ଣଙ୍କ ହସ୍ତରେ ଅସ୍ତ୍ର ଧରାଇ ଦେବି। ହେ ଭଗବାନ ତମେ କେତେ ଦୟାଳୁ। ଭଗବାନ କୃଷ୍ଣ କହୁଛନ୍ତି ହେ ପିତାମହ ମୁଁ ତୁମକୁ ଦୟା କଲି କେତେବେଳେ ମୁଁ ତୁମକୁ ଦୟା କଲି? ଯେତେବେଳେ ମହାଭାରତ ଯୁଦ୍ଧରେ ତାଣ୍ଡବ ଲୀଳା ଚାଲିଥାଏ। କହୁଛି ଭଗବାନ ଶୁଣନ୍ତୁ ତାଣ୍ଡବ ଲୀଳା ଚାଲିଥାଏ। ତମେ ଅର୍ଜୁନଙ୍କର ରଥରେ ସାରଥି ହେଇକି ବସିଥାଉ। ଖାଲି ତୁମେ କହୁଥାଉ ଅର୍ଜୁନ ଆରେ ତୁ ସର ମାର ନା ଏ ଅର୍ଜୁନ ତୁ ସର ମାର ନା। ଅର୍ଜୁନ ଗୋଟିକ ପରେ ଗୋଟି ସର ମାରି ଚାଲିଥାଏ। ସେଦିନର ମହାଭାରତ ଯୁଦ୍ଧରେ ଭୟଙ୍କର ହେଉଥାଏ। କିନ୍ତୁ ମୁଁ କଣ କଲି? ଅର୍ଜୁନକୁ ଗୋଟିଏ ସର ମାରି ଗୋଟିଏ ସର ଯେତେବେଳେ ଅର୍ଜୁନକୁ ମାରିଛି ଅର୍ଜୁନର ପାଦ ପାଖରୁ ଦେହ ସାରା ସେ ସର ଗୁଡାକ ସବୁ ହେଇଗଲା। ଯାହାଦ୍ୱାରା କି ଅର୍ଜୁନର ହାତ ଛାଇ ହାତ ଆଉ ଗୋଡ ଛାଇ ଗୋଡ ପଡିଗଲା। ଆଉ ବି ଅର୍ଜୁନ ଉଠେଇ ପାରିଲାନି। କିନ୍ତୁ
ତମେ କହୁଥାଉ କେଶବ ଆରେ ଅର୍ଜୁନ ସର ମାର ନା, ଆରେ ସର ମାର ନା ଅର୍ଜୁନ। ଅର୍ଜୁନ ମନେ ମନେ ଚିନ୍ତା କରୁଥାଏ ପିତାମହ ଭୀଷ୍ମଙ୍କ ସହିତ ଯୁଦ୍ଧ କରିବାଟା କଣ ଟିକେ ଟିକେ କଣ ଯୁଦ୍ଧ କରିବା ବା। ଏଇଠି କହିଲେ ଭଗବାନ ହେ କେଶବ ତମେ ଡାକିଛ ନା, ତୁମେ କହିଛ ନା ଆରେ ଅର୍ଜୁନ ସର ମାର ନା। ଅର୍ଜୁନ କହିଲା ହେ ସଖା ମୁଁ ପାରିବିନି ସର ମାରି। ଯେତେବେଳେ ତମେ ପଛକୁ ଫେରିକି ଅନେଇଦେଲ ଅର୍ଜୁନର ଦେହ ସାରା ଯୋଉପରି ଲାଲ ମନ୍ଦାର ଦେଖିବା ପାଇଁ ସେପରି ମଧ୍ୟ ଦେହ ସାରା ରକ୍ତାକ୍ତ ହେଇଯାଇଥାଏ। ତମେ କଣ କଲେ କେଶବ? ତମେ ସାଙ୍ଗେ ସାଙ୍ଗେ ରଥରୁ ଫକ୍ନା ଦେଇ ପଡିଲ, ଦେଇ ପଡିକି ଚାରିଆଡେ ମଧ୍ୟ ଅନେଇଲ। କଣ ଦେଖିଲ? ଗୋଟେ ଭଙ୍ଗା ଚକ, ରଥ ଚକାଟେ ପଡିଥାଏ। ସେଇ ଭଙ୍ଗା ରଥ ଚକାଟାକୁ ଧରି ମୋ ଆଡକୁ ଛୁଟି ଆସିଲ। ହେ କେଶବ ମୁଁ ରଖିଦେଲି ନା ଅସ୍ତ୍ରଟି। ମନେ ମନେ ଚିନ୍ତା କଲି ହେ କେଶବ ତମେ କେବେ ଦୟାଳୁ। ଭଗବାନ କୃଷ୍ଣ କହୁଛନ୍ତି ମୁଁ ଦୟା କଲି ତମକୁ କେତେବେଳେ କେତେବେଳେ ଦୟା କଲି? ସେଇଠି ମଧ୍ୟ ଜାଣିଲେ କହିଲେ ଆପଣ ନା ଭଗବାନ। ହଁ କହିଲେ ଆପଣ ଭଗବାନ ହେଇକି ଜାଣିଲେ ମୁଁ ଭଗବାନ ହେଇକି ଯଦି ମୋ ସତ୍ୟଟା ରକ୍ଷା ନ ହୁଏ, ଯଦି ମୋ ଭକ୍ତ ସତ୍ୟଟା ରକ୍ଷା ହେଇଗଲା ଅମୃତ ହେଇଗଲା। କଣ ଭାବିଲେ? ସେଇ ସମୟରେ ଭାବି ଆପଣ ଅସ୍ତ୍ରଟାକୁ ଧରିଥିଲେ ମତେ ମାରିବା ପାଇଁ, କିନ୍ତୁ ଆପଣ ଚିନ୍ତା କଲେ ମୁଁ ଭଗବାନ ହେଇକି ମୋର ସତ୍ୟଟା ହେଇଯାଉ, କିନ୍ତୁ ମୋ ଭକ୍ତର ସତ୍ୟଟା ମଧ୍ୟ ରକ୍ଷା ହେଇଯାଉ। ହେ କେଶବ ତମେ କେଡେ ଦୟାଳୁ। ଏଇଠି ମଧ୍ୟ ଭଗବାନ କୃଷ୍ଣ କହିଥିଲେ ହେ ପିତାମହ ମାଗ ନା, ଶେଷ ଅବସ୍ଥାରେ ଗୋଟେ ବର ମାଗ, ତମେ ଯାହା ମାଗିବ ମୁଁ ତାହା ହିଁ ଦେବି। ମାଗ ତମେ ଯାହା ମାଗିବ ମୁଁ ତାହା ଦେବି। ଏଇଠି ପିତାମହ ଭୀଷ୍ମ କହିଥିଲେ କେଶବ କଣ ମାଗିବି? ତମର ତ ଏଇ ରୂପକାନ୍ତି ମୁଁ ଚର୍ମନରେ ଦେଖୁଛି, ଶଙ୍ଖ ଚକ୍ର ଗଦା ପଦ୍ମ ଚତୁର୍ଦ୍ଧା ମୂର୍ତ୍ତିକି ଦେଖି ସାରିଲା ପରେ ମୋର ତ ଆସ୍ଥା ହେଇଗଲି ବୈକୁଣ୍ଠପୁରରେ। କଣ ମାଗିବି? ହେଲେ ମାଗ ନା, ମାଗ ତମେ ଯାହା ମାଗିବ ମୁଁ ସେଇଆ ଦେବି। କେଶବ ତମେ ଦବ ନା? ହଁ ମୁଁ ଦେବି। କଣ ମାଗିଲେ?